ନାଇଁ, ଗତକାଲି ଆମେ ଖବୁଲୁ ମିଡ଼ିଆରେ ଏବଂ ଏ ଯେଉଁ ଫେସବୁକ୍ରେ ଯାହା ସବୁଠି ନ୍ୟୁଜ୍ଟେ ଆସିଲା ଯେ କିଏ ଗୋଟେ ମଦ୍ୟପ ଯାଇକରି କେଉଁଠି କେଉଁ ଛକରେ କ'ଣ ଧରା ପଡ଼ିଲା, ଧରା ପଡ଼ିଲା ପରେ କିଏ ସିଏ ଆମ ନାଁ ନେଇଛି ଏବଂ ନାଁ ନେଇକରି ସେ ଯେ ବର୍ତ୍ତମାନ ତ ଅଛି, ସେ ଯେ ଆରେଷ୍ଟ ହେଇକରି ଅଛି ଯେ ଥାନାରେ, ଖଣ୍ଡଗିରି ଥାନାରେ ସେ ଯେଉଁ ଜେଲ୍କୁ ଯିବ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କଥା, କୌଣସି ସେଥିରେ ଇଏ ନାହିଁ। ଆମେ ତ ଘରୁ କେ କରୋନା ଇଏ ଭୟାବହତା ଦେଖିକରି ଆମେ ଆମ ମୋ ହେଲା କି ଆମ ପିଲାମାନେ ହେଲା, ଆମେ କେହି ମଧ୍ୟ ଆମେ ଆମେ ଆମ ବାରଣ୍ଡାରୁ ମାନେ ଘରୁ ଓହ୍ଲଉ ଏକା ନାହିଁ, ଗେଟ୍ ବାହାରକୁ ଯିବାର ପ୍ରଶ୍ନ ହିଁ ନାହିଁ। କିଏ ସମ୍ପର୍କ ମୁଁ ତ ତାକୁ ଜାଣେ ନାହିଁ କି ଚିହ୍ନେ ନାହିଁ, ତାର ସେ ଗୋଟେ ସେ ଯାହା ବି ହଉ ସେ ଏଭଳି ଭାବରେ ମାନେ ଅସତ୍ୟ କଥାକୁ ସେ ପରିବହନ ମନ୍ତ୍ରୀ ଯେତେବେଳେ ଅଛି ବୋଧେ ଗାଡ଼ି ଫାଡ଼ି ଚଲେଇକି ଯାଉଥିଲା, ଗୋଟେ ମିଥ୍ୟା କଥାରେ ନେଇକିରି ଯେଉଁଭଳିଆ ବେଳେ ସେ କହିଛି, ଆଉ ତାକୁ ଯେଉଁମାନେ ଆମର ଯେଉଁ ଟ୍ରାଫିକ୍ କନେଷ୍ଟେବଲ୍ ଯେଉଁମାନେ ସବୁ ଥିଲେ ସେ ତ ବୁଝିବା କଥା ଅନ୍ତତଃ ଭାବ କରେ ଟିକେ, ଏଇଟା କ'ଣ ଏଥିରେ କେତେ ମାନେ ସତ୍ୟତା ଅଛି ନ ଅଛି। ହଠାତ୍ କିନା ବାଇକ୍ ଫାଇକ୍ ଦେଇକରି ଇଏ ଯେଉଁ ଗୋଟେ ଭିତ୍ତିହୀନ କଥା, ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା କଥାଟାକୁ ଏତେ ଇଏ କରିକିରି ଆଜି ଘନ ଘନ ଫୋନ୍ ମୋ ପାଖରେ ଯେ କ'ଣ ହେଇଛି କ'ଣ ହେଇଛି, ଆପଣଙ୍କ ଇଏ ପୁଅ ବୋଲିକିରି ବାହାରୁଛନ୍ତି ମିଛ, ଏତେ ସମ୍ପୂର୍ଣ୍ଣ ମାନେ ଡହ ମିଛ କଥାକୁ ନେଇଛନ୍ତି। ଆଉ କାହାର କାହାର ନା କି ଶତପଥୀ ଫତପଥୀ ମୁଁ ଦେଖୁଥିଲି, ଯାହା ଗୋଟେ ପୋଲିସ ଅଧିକାରୀ ଶତପଥୀ ନାଁ ମଧ୍ୟ ନେଇଛି, ମଦୁଆ ମଦ ପିଇକିରି ଯାହା ପାରିଲା ଯାହା ନାଁ ଆସିଲା ତାକୁ କହିକିରି ଏମିତି ଗୋଟେ ସେଟା ଝାମଲା କରିଛି। କିନ୍ତୁ ଏମାନେ ଯେଉଁ ପ୍ରେସ୍କୁ ଦେଲେ ଟିଭିରେ ଦେଲେ ତା ପୂର୍ବରୁ ଅନ୍ତତଃ ସେମାନେ ଟିକେ ଜାଣିବା କଥା, ଖବର ନ ଜାଣିକିରି ଗୋଟେ ହାଇଲାଇଟ୍ ହେଲା ପରେ କିଏ ତ ଭାବିବେ ନା, ପ୍ରେସ୍ କଥାଟା ଆସିଲା ପରେ ସମସ୍ତଙ୍କର ଗୋଟେ ଧାରଣା ହେବ ଯେ କ'ଣ ପାଇଁ ପ୍ରେସ୍କୁ ଆସିଲା କଥା, କିଛି କ'ଣ ଅଛି କି ଭିତରେ ରହସ୍ୟ, କିଛି ରହସ୍ୟ ନଥାଇକିରି ଏଡ଼େ ବଡ଼ କାଣ୍ଡ କରିବାଟା ପାଇଁ ଭାବେ। ବାସ୍ତବରେ ମୁଁ ଗତକାଲି ଠାରୁ ମନ ଏତେ ବ୍ୟସ୍ତ ବିବ୍ରତ, ମୋର ଜୀବନରେ ମୋତେ 35 ବର୍ଷ ରାଜନୀତିକ ଜୀବନ ହେଲାଣି, 35 ବର୍ଷ ରାଜନୀତି ଜୀବନ ଭିତରେ ମୋ ବିରୁଦ୍ଧରେ ଏଭଳି ଭାବରେ କି ମୋ ପରିବାର ଇଏକୁ ନେଇକରି କୌଣସି ଲୋକ ଏମିତି ହାତ ଉଠେଇକି ଆଙ୍ଗୁଠି ନିର୍ଦ୍ଦେଶ କରିବାର ନଜର ହିଁ ନାହିଁ, କି ଆସିବ ମଧ୍ୟ ନାହିଁ। ମୁଁ ପୋଲିସ ଆଙ୍କୁ ଡିସିପିଙ୍କ ସାଙ୍ଗରେ ଆଜି ଆମର ଯିଏ ଅଛନ୍ତି ଆମର କମିଶନରେ ପୋଲିସ ଯିଏ ଦାୟିତ୍ୱରେ ଅଛନ୍ତି ଡିସିପି ତାଙ୍କ ସାଙ୍ଗରେ ଆଲୋଚନା କରିସାରିଲିଣି କି କ'ଣ ଏମିତି ଗୋଟେ ଘଟଣା ମାନେ କାଲି ହେଲା, ଆଉ କେମିତି ପ୍ରେସ୍କୁ ସାଙ୍ଗେ ସାଙ୍ଗେ କୌଣସି ଇଏଟା ସେ ମାନେ ସତ୍ୟାସତ୍ୟ ଟିକେ ବୁଝିକିରି ପ୍ରେସ୍କୁ ଯିବା କଥା, କିଛି ନ ବୁଝିକିରି ଏମିତି ପ୍ରେସ୍କୁ ହଠାତ୍ କିନା ଯାଇକିରି ଯେଉଁ କାଣ୍ଡ ଭିଆଇଛନ୍ତି, ସେଥିପାଇଁ ମୁଁ ବହୁତ ମାନେ ବାସ୍ତବରେ ମାନେ ପାଖାପାଖି 500 ଫୋନ୍ ଗତକାଲି ରାତିରୁ 500 ଫୋନ୍ ପାଖାପାଖି ମୋ ପାଖକୁ ଆସିଲାଣି, ଘରକୁ ଆମର ପରିବାର ଭିତରକୁ ଆସିଲାଣି। ଏଇଟା କେତେ ଗୋଟେ ଜଘନ୍ୟ କଥା, ମଦ୍ୟପ ପରା କହିଲି, ଜଣେ ମଦ୍ୟପ ମଦ ପିଇକିରି ସେ କିଛି ନ ମିଳିକିରି ତା କ'ଣ କହିଲା ବିଳି ବିଳେଇକିରି, ସେ ତ ଚାଲିବାର ଅବସ୍ଥା ଭିତରେ ନଥିଲା ଯାହା ଖବର ଆସୁଛି, ନିଶ୍ଚିତ ମନ୍ତ୍ରୀଙ୍କ ନାଁ ଯେତେବେଳେ ନେବା ପୂର୍ବରୁ ଅନ୍ତତଃ ସତ୍ୟାସତ୍ୟ ବୁଝିକିରି ଏଗୁଡ଼ାକୁ ଯିବା କଥା, କୌଣସି କଥା ନ ବୁଝିକିରି ଏଭଳି ଭାବରେ ଟିଭିକୁ ଆସିବାଟା ଚର୍ଚ୍ଚା ଆଲୋଚନା କରିବାଟା ଇଏ ନିହାତି ବିରାଟ ବଡ଼ ଭୁଲ।